କି ଦଳ ଖାଲି ପଲ୍ଲଙ୍କୁ ଆଣିକି ଏଠି ନାଟ କରୁଥିଲେ ବାଲି ଗୁରା ସବୁ ଯାକ ତଳୁ ଖସି ଆସନ୍ତୁ ସରି କରି ତାକୁ ଏଥିରେ ଛାଇ କରିଦେବି ତାକୁ ଆସନ୍ତୁ ଆସନ୍ତୁ ଆଜି ଘର କରି ଏ ଚାଲରେ ବାଲିରେ ଘର କରି La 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 ଦେଖେ ବୋଉ ମୋ ପାଇଁ ନୂଆ ଆଣିଛି ତୋ ପାଇଁ ଆଣିନି ଏଇଟା ମୋ ପାଇଁ ବୋଉ ଆଣିଥିଲା କାଲି ମୁଁ ଦେଖିଥିଲି ଭଲରେ କହୁଛି ଛାଡ଼ି ଦେ ଦେ ମୁଁ ଜାଣିନି ଦେ ମୁଁ ବୋଉ ଆଣିଥିଲା ଛାନା କହିବି ନହେଲେ ମାରିଦେବି ଏବେ ତୋକେ ଭଲରେ ଦବୁ ନା କହୁଛି ତୋତେ ପିଟି ଦେଇଯିବୁ କଣ କିଛି ନାହିଁ ଭଲରେ କହୁଛି ଛାଡ଼ି ଦେ ନହେଲେ ତ ତଣ୍ଟି ଚିପା ବୋଉ ମୋ ପାଇଁ ତ କାଲି ମତେ ବୋଉ ଦେଖାଇଛ ତୁ ଦେ ମୁଁ ଜାଣିନି ତୁ ଦେ ମୁଁ ଜାନା ନା ପିଟି ଦେଇଯିବି କହୁଛି ଅନେଇଲୁ ଅନେଇଲୁ ବଡ଼ କିଛି ମାନିବି ମୁଁ ବି ମାନିବି କାଇଁ ଦେଇଲୁ ତାକୁ ଯୋଡ଼ା ତାକୁ କାଇଁ ଏମିତି ବୋଉ ମୋ ପାଇଁ କାହା ପାଇଁ ଆଣିଥିଲୁ ବୋଉ ତୋടെ ମୋ ପାଇଁ ମତେ ଦେଖିନଥିଲି ଏଇଟା ମୋର ଛାଡ଼ ନାଇଁ ନାଇଁ ବୋଉ ତୁ ସତ ଦେଖ ସବୁବେଳେ କାଇଁ ଏମିତି ସଉතුନି ଭଳିଆ ଆଉଛ ତୁ ମତେ କହିସ ଏଟା କାହା ପାଇଁ ଇଏ ଦିନେ ପିନ୍ଧିଲେ ସିଏ ଦିନେ ପକେଇଲେ କଣ ହବ ନାଇଁ ନାଇଁ ଜମା ନୁହେଁ ଲୋକ ଜାଣିଦେବେ ଏଟା କହିଲେ ତା ଭଉଣୀ ବୋଉ ତୋടെ ମୋ ପାଇଁ କହିଲେ ମୋ ସାନ ଝୁଅ ଏତେ କଷ୍ଟ କିଛି କରୁଛି ସାନ ଝୁଅ ବଡ଼ ଝୁଅ କାହାକୁ ଆରେ ଛାଡ଼ ବୋଉ ନିଆରେ ଜାଣି ଶୁଣୁ ମୋ କଥା ଶୁଣୁ ମୁଁ ତ ବଡ଼ ଝୁଅ ଗେଲି ଝୁଅଟି ନାଇଁ ବୋଉ ଝୁଅ ଛୋଟ ଝୁଅ ସବୁ ତ ଛୋଟ ବଡ଼ ସବୁ ଏମିତି ଖାଲି କଣ ଭଲ ପାଠ ପଢୁଛୁ ଭଲ ପାଠ ନା ଛାଡ଼ ବୋଉ ମୁଁ ତ ବଡ଼ ଝୁଅଟି କିଛି ବଡ଼ ଝୁଅ ନାହିଁ ଛାଡ଼ ମୋ ପାଇଁ ଆଣିଥିଲୁ ନାଇଁ ମୁଁ କାହା ପାଇଁ ଆଣିବି ଏଟା ନିଆରେ ଜାଳି ଦେବି ସଇଲା ନୂଆ ଡାନ୍ସ କଣ ନିଆରେ ଜାଳି ମୁଁ ନିଆରେ ଜାଳି କଣ ତମେ ନାଇଁ ନାଇଁ ତମ ଗୋଡ଼ ତ ପାଦ ତ ଧରିନି ଆଉ ସେମିତି ହେବେନି ଦେ ନାଇଁ କିଛି କାହାକୁ ଦିଆଦି ନାହିଁ ତମେ ଯଦି ଯୋଉ ଦିନ ଭଲରେ ଦି ଜଣ ଯାକ ମିଶିବ ସେଦିନ ଟୋକିର ଘଟିକା ଚିପି ଦେବି ମୁଁ ଏକ ଚୁପଚାପ ଘରକୁ ଯା ତାର ଘରକୁ ଯା ଏସି ରୋଲ ଦେଖୁଛି ତ ବୋଉ ଭାଇ ଦି ଭଉଣୀ କହାଣୀ ଭାରତବାସୀ ବଡ଼ି ସାହସୀ देख हम सांग होई गलो दी सांग देख दी भौणी अल्ला मा सूर्य जी को दिगरो जो पटे सबळे दे दिगा रे सुन रे तो निटा बे का हम तो भल होई गलो हां बहु से सान्न जोटा मु ताको दे देसी तो पे आउ कानी एच पे अल्ला मा लो ये फोन ए किलो कोण हम जाउची आए भौणी कोन झगड़ा कोन मत कहि रे जय यार तू मोनी कता ने बोले जान हुआ दे एमिति तोर जो सब जन्म करथले जे चेंगरसी की बेंगरसी हे हे खाली मोरा मोरी हे हे दिन जाउची कर रे छी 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 केमिति झोरा के जण